କେନ୍ଦୁପତ୍ର କାର୍ଯ୍ୟରେ ନିୟୋଜିତ ହେଉଛନ୍ତି ଶିଶୁ ଶ୍ରମିକ ସରକାରୀ କର୍ମଚାରୀମାନେ ମାଲେମାଲ ସରକାର ଶିଶୁମାନଙ୍କ ପାଇଁ ଅନେକ ପ୍ରକାର ସରକାରୀ ସହାୟତା ଦେଇଛନ୍ତି ଆଜିର ଶିଶୁ କାଲିର ଭବିଷ୍ୟତ ଏକଥା କାହାକୁ ଅଜଣା ହେଲେ କିଛି ଟଙ୍କା ପାଇଁ ଛୋଟ ଛୋଟ ପିଲାଙ୍କୁ ଗ୍ରୀଷ୍ମ ଖରାରେ କାମରେ ଲଗାଉଛନ୍ତି ବାପା ମା ପାଠପଢ଼ା ବଦଳରେ ଟାଣ ଖରାରେ ପତ୍ର ଫଡ଼ିରେ କାର୍ଯ୍ୟ କରୁଛନ୍ତି ଆଉ ପତ୍ର ବନାଞ୍ଚଳରେ ଥିବା ସରକାରୀ ବାବୁମାନେ ମଧ୍ୟ ତାଙ୍କୁ ସ୍ୱାଗତ କରୁଛନ୍ତି ତାଙ୍କ ସାମ୍ନାରେ ଛୋଟ ଛୋଟ ପିଲାମାନେ କାମ କରୁଥିବା ବେଳେ ସବୁ ଜାଣିଶୁଣି ଚୁପ୍ ରହୁଛନ୍ତି ବରଗଡ଼ ଜିଲ୍ଲା ଗାଇସିଲେଟ୍ କେନ୍ଦୁପତ୍ର ବନାଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଚିତ୍ର ଏହି ବନାଞ୍ଚଳରେ କାର୍ଯ୍ୟରତ ଜୟକୃଷ୍ଣ ଭୋଇ ଏହି କଥା ଉପରେ ଚୁପ୍ ଅଛନ୍ତି ତାଙ୍କ ସାମ୍ନାରେ ନିୟୋଜିତ ଶିଶୁ ଶ୍ରମିକ ହେଲେ ଏହି ସରକାରୀ ବାବୁଙ୍କ କ'ଣ ଲାଭ ଅଛି ତାହା କାହାକୁ ଅଜଣା ଛୋଟ ପିଲାଙ୍କୁ କାମ କରାଇ ତାଙ୍କୁ 150 ଟଙ୍କା ବଦଳରେ 100 ଟଙ୍କା ଦିଆଯାଉଥିବା ନିଜେ ପିଲାମାନେ କହିଛନ୍ତି ତେବେ ଏହି ଛୋଟ ପିଲାଙ୍କ 50 ଟଙ୍କା ଖାଉଛି କିଏ ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ ସାରା ଦୁନିଆ ନ୍ୟୁଜ୍